ମନକୁ ଟାଣିବ ମଟନ ମେକିଂ ଚାଲିଛି କେତେ ବଟ ତାଙ୍କର ଦେଖନ୍ତୁ ଚୁଲି ଆଞ୍ଚ ୟୁନିକ୍ ଷ୍ଟାଇଲ ଚୁଲି ଆଞ୍ଚ ଆପଣ ଚୁଲି ଆଞ୍ଚ ରଖିଛନ୍ତି ଚୁଲି ଆଞ୍ଚ ରଖିଛନ୍ତି ଏଇଥିପାଇଁ ଯେ ମଟନ ଟେଷ୍ଟ ଅଲଗା ଆସିବ ମାନେ ସ୍ମୋକି ଫ୍ଲେଭର ଗୋଟେ ଆସିବ ତା ସହିତ ପୁରୀରେ ଏତେ ଗୁଡ଼ାଏ ହୋଟେଲ ଅଛି କେଉଁଠି ତାଙ୍କୁ ସାଟିସ୍ଫାଏଡ୍ ଲାଗେନି ସିଏ ଯାଆନ୍ତି ଏଇଠି ଜୟା ହୋଟେଲରେ ଖାଇବ ପୁରା 90 କିଲେ କ୍ୱିଣ୍ଟାଲ ପାଖାପାଖି ଯାଉଛି ଆପଣଙ୍କର ମଟନ ଦେଖିପାରୁଥିବେ ଲୋକଙ୍କର ଏଠି ଭିଡ଼ ଏମିତି ଅଛି ମାନେ ଜଣେ ଉଠିଲେ ଜଣେ ଖାଇବା ପାଇଁ ବସିଛନ୍ତି ପାଖରେ ହାଇ ଫ୍ରେଣ୍ଡସ୍ ଜୟ ମା ବିରଜା ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନେ କେମିତି ଅଛନ୍ତି ଆଶା କରୁଛି ଆପଣମାନେ ଭଲରେ ଥିବେ ଆଜି ଆମେ ଅଛୁ ଆପଣଙ୍କ ସହର ପୁରୀର ସାକ୍ଷୀ ଗୋପାଳଠାରେ ଆପଣମାନେ କମେଣ୍ଟ ଦେଇଥିଲେ ଜୟା ହୋଟେଲ ଯେଉଁ ଜୟା ହୋଟେଲ ଆପଣ କମେଣ୍ଟ ଦେଇଥିଲେ ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁରୀର ସାକ୍ଷୀ ଗୋପାଳ ପାଖରେ ଜୟା ହୋଟେଲ କାରଣ ତାଙ୍କର ମଟନ କ'ଣ ରହୁଛି ଫେମସ୍ ମଟନ ରହୁଛି ଆମ ସବସ୍କ୍ରାଇବର ଭାଇ ବହୁତ ସାରା କମେଣ୍ଟ ଦେଉଥିଲେ ଯେହେତୁ ଆପଣ ଡାକିଲେ ଆମେ ଆସିକି ପହଞ୍ଚି ଯାଇଛୁ ଆପଣଙ୍କ ସହର ପୁରୀ ସାକ୍ଷୀ ଗୋପାଳରେ ଆଉ ଆପଣ ଯଦି ଆମ ଚ୍ୟାନେଲ ସର୍ବପ୍ରଥମ କରିଅଛନ୍ତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଉ ଗୋଟେ ଲାଇକ୍ ବଟନ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଜୟା ହୋଟେଲର ଟେଷ୍ଟ କ'ଣ କେମିତି ଆଉ ଯିବା ଜୟା ହୋଟେଲର କ'ଣ କେମିତି ଟେଷ୍ଟ ହୁଏ ତାଙ୍କର ତ ପ୍ରାୟ ମୁଁ ଶୁଣିଛି ଯେତିକି ଯେ ଏକ କ୍ୱିଣ୍ଟାଲ ପାଖାପାଖି ମଟନ ହୁଏ ପଟେ ଆଉ ମଟନ ଏମିତି କ୍ରେଜ୍ ଅଛି ଯେ ଆଉ ସେଠି ବହୁତ ସାରା କମେଣ୍ଟ ବି ଆସୁଥିଲା ଆପଣ ଜୟା ହୋଟେଲର କାହିଁ ଭିଡ଼ିଓ ବନାଉନାହାନ୍ତି ଆଉ ଯିବା ସେଠିକି ଟେଷ୍ଟ କରିବା ଆଉ ରିଭ୍ୟୁ ଦେଖୁ କ'ଣ କେମିତି ତାଙ୍କର କ୍ୱାଲିଟି ରହୁଛି କ୍ୱାଣ୍ଟିଟି ରହୁଛି ଆଉ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି ଆଉ ଗୋଟେ ଦମଦାର ମଟନ ଭିଡ଼ିଓ ହେବ ଜୟା ହୋଟେଲ ଯେଉଁଠି ମଟନ କ୍ୱିଣ୍ଟାଲ ଉପରେ ସେଲ୍ ହେଉଛି ଡେଲି ଆଉ ମୋତେ ବହୁତ ସାରା ତ କମେଣ୍ଟ ଆସୁଥିଲା ଚାଲନ୍ତୁ ଯିବା ଆସନ୍ତୁ ଦେଖନ୍ତୁ ଆମେ ଏବେ ଆସି ପହଞ୍ଚି ଯାଇଛୁ ଜୟା ହୋଟେଲରେ ଆଉ ଭିତରେ ଯିବା ମଟନ ଟେଷ୍ଟ କରିବା କ'ଣ କେମିତି ରହୁଛି କ୍ୱାଲିଟି ରହୁଛି କ୍ୱାଣ୍ଟିଟି ରହୁଛି ଆଉ ରିଭ୍ୟୁ ଜଣାଇବୁ ଭାଇ ଏଇଟା ମଟନ କେତେ ଅଛି 55 କିଲୋ ପର୍ ଡେ କେତେ ପାଖାପାଖି ହେଉଛି ମାନେ କ୍ୱିଣ୍ଟାଲ ପାଖାପାଖି ଆସିଯାଉଛି ଆଉ ଏଇଟା ଏବେ କେତେ କିଲୋର ଚାଲିଛି କାମ 55 ଆଉ ଗୋଟେ ପୁଣି ଗୋଟେ ଆଉ ଗୋଟେ ସେଥିରେ ବସିବ ମେକିଂ କେତେବେଳୁ ଷ୍ଟାର୍ଟିଂ କରିଦେଉଛନ୍ତି ଦେଖିପାରୁଥିବେ ତାଙ୍କର ଏବେ ମଟନ ମେକିଂ ଚାଲିଛି କେତେ ବଟ ତାଙ୍କର ଦେଖନ୍ତୁ ଚୁଲି ଆଞ୍ଚ ୟୁନିକ୍ ଷ୍ଟାଇଲ ଚୁଲି ଆଞ୍ଚ ଆପଣ ଚୁଲି ଆଞ୍ଚ ରଖିଛନ୍ତି ଚୁଲି ଆଞ୍ଚ ରଖିଛନ୍ତି ଏଇଥିପାଇଁ ଯେ ମଟନ ଟେଷ୍ଟ ଅଲଗା ଆସିବ ମାନେ ସ୍ମୋକି ଫ୍ଲେଭର ଗୋଟେ ଆସିବ ତା ସହିତ ଟେଷ୍ଟ ମଟନ ଟେଷ୍ଟ ରହିବ ଦେଖିପାରୁଥିବ କେତେ ବଡ଼ ଡିସ୍ ବସିଛି ଚୁଲିରେ ତାଙ୍କର ମଟନ ଏବେ ଏଇଟା ତାଙ୍କର 55 kg ଚାଲିଛି ତାପରେ ଏପଟରେ ଗୋଟେ ବି ଷ୍ଟାର୍ଟିଂ ହେବ ଆଉ ମଟନ ସହିତ କ'ଣ କ'ଣ ଆଇଟମ୍ ରହୁଛି ମଟନ ଭାତ ଆଳୁ ଭର୍ତ୍ତା ବନାଇବେ ଏଇଟା କ'ଣ ଚାଲିଛି ଆଇଟମ୍ ଆପଣଙ୍କର ଚିକେନ୍ ଚାଲିଛି ଚିକେନ୍ ବି ଚୁଲିରେ ରୋଷେଇ ହେଉଛି ନା ଆପଣଙ୍କର ଏ ଆଇଟମ୍ କେବେ ମାନେ କେତେବେଳରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର ମେକିଂ କେତେବେଳରୁ ଷ୍ଟାର୍ଟିଂ କରିଦେଉଛନ୍ତି ନା ନା ସକାଳ 6:30 ଆପଣ ପ୍ରିପେୟାର କରୁଛନ୍ତି ରୋଷେଇ ଦେଖିପାରୁଥିବେ ତାଙ୍କର ଚିକେନ୍ ଚାଲିଛି ରୋଷେଇ ଆପଣଙ୍କର ସବୁ କାମ ଚୁଲି ଆଞ୍ଚରେ ହିଁ ହେଉଛି ନା ଏ ଲାଇନ୍ରେ କେବେଠାରୁ ହେଲେଣି ଆପଣଙ୍କର 8 ବର୍ଷ ହେଲାଣି କାମ କଲେଣି ଏଇ ଜୟା ହୋଟେଲରେ ଆପଣ 8 ବର୍ଷ ହେଲାଣି ଅଛନ୍ତି ଏଠି ଯାହା ହଉ ଅଛନ୍ତି ଏତେ ଦିନ ହେଲାଣି କାମ ଚାଲିଛି ଆପଣଙ୍କର ଘରଟା କେଉଁଠି ଆପଣଙ୍କର ବାଲି ସାହିରେ ତ ଏଇଟା ଏବେ କେତେ କେଜିର କାମ ଚାଲିଛି 35 ଏଇଟା 35 kg ହଁ ଏବେ ମଟନଟା ପଡ଼ିଲା ଦେଖିପାରୁଥିବେ ମଟନ ଏକର ପିଓର ଖାସି ମାଂସ ରହୁଛି ତ ଖାସି ରହୁଛି ନା
ଆପଣ ଦେଖିପାରୁଥିବେ ପିସ୍ରୁ ବି ଜାଣିପାରିବେ ଖାସି ମାଂସ କି କ'ଣ। ସବୁ ଯାକର ପ୍ରାୟ ତ ଚୁଲି ଆଞ୍ଚରେ। କିଏ କେତେ କେତେ ଟାଇମ୍ ଏବେ ବସିବ? ଦେଢ଼ରୁ ଦୁଇ ଘଣ୍ଟା ବସିବ। ତାଙ୍କର ୟୁନିକ୍ ଷ୍ଟାଇଲ୍ରେ ପିଆଜ ଅଳ୍ପ ପିଆଜ ଅଳ୍ପ ହେଇଗଲା ପରେ ପୁରା ତାପରେ ମଟନ୍ କରି ମେକିଂ ହେଉଛି ଆଉ। ଦେଖନ୍ତୁ ଗୋଟେ ଫାର୍ଷ୍ଟ ଆପଣଙ୍କୁ ଦେଖାଉଥିଲି ଏଇ ଏଇ ମଟନ୍ଟା ପ୍ରାୟ ପାଖାପାଖି ହେଇ ଆସିଲାଣି। ଆଉ ପନ୍ଦର ଆଉ ଅଧଘଣ୍ଟା ଲାଗିବ ଏଇଟା ଚାଲିଛି। ଏପଟରେ 35 କେଜିର ଗୋଟେ ଚାଲିଛି। ପର୍ ଡେ ତାଙ୍କର କ୍ୱିଣ୍ଟାଲ୍ ପାଖାପାଖି ମଟନ୍ ହେଉଛି ଜୟା ହୋଟେଲ। ବହୁତ ସାରା ତ କମେଣ୍ଟ ଆସୁଥିଲା ଜୟା ହୋଟେଲ ଦେଖ। ତୁମେ ତାଙ୍କର ଆଳୁ ଚୋଖାଟା ଯେଉଁଟା ଆଳୁ ଭର୍ତ୍ତାଟା ତାଙ୍କର ଆଟ୍ ଏ ଟାଇମ୍ ଏତିକି ମେକିଂ ଦେଖିପାରୁଥିବେ। ତାଙ୍କର ଏଇଟା ଅରୁଆ ଭାତ ରହୁଛି ଆଉ ଏଇ ସାଇଡ଼୍ରେ ଆପଣଙ୍କର ଉଷୁନା ବି ରହୁଛି। ଏଇଟା ଆପଣଙ୍କର ଚିକେନ୍ ରହୁଛି ନା? ଚିକେନ୍ ରହୁଛି। ଏଇଟା କ'ଣ ରହୁଛି? ଆଇଟମ୍ ପୋଟଳ ଆଳୁ ପୋଟଳଟା ଏଇଟା ରହୁଛି। ଏଇଠି କ'ଣ ରହୁଛି? ଡାଲି ଡାଲି ଦେଖିବେ। ଦେଖନ୍ତୁ ଡାଲି କେତେ ବହଳିଆ ଡାଲି ରହିଛି ନା। ଏଇଟା କ'ଣ ରହୁଛି? ଗୋଟେ ଏଇଟା ମସରୁମ୍ ରହୁଛି, ଛତୁଟା ରହୁଛି। ଏଇଟା ଏବେ ମୋତେ ପାର୍ସଲ ଯାଉଛି। ଏ ମଟନ୍ ପୁରା ପୁରା ରେଟ୍ ହେଇଯାଇଛି। ଦେଖିପାରୁଥିବେ ତାଙ୍କର ମଟନ୍ ପୁରା ଏବେ ରେଡ଼ି ହେଇଗଲାଣି। ଦେଖିପାରୁଥିବେ ମଟନ୍ ପୁରା ଏବେ ରେଡ଼ି ହେଇଯାଇଛି। ଏଇଟା କ'ଣ ଆପଣଙ୍କର ଫୁଲ୍ ରହୁଛି? ଏଇଟା ହାଫ୍ ରହୁଛି ଆଜ୍ଞା। ଏଇଥିରେ ମଟନ୍ ମିଲ୍ ସହିତ ଏଇଟା ଯେତିକି ଆଳୁ ଭର୍ତ୍ତା ପିଆଜ ଲେମ୍ବୁ ଭାତ ଉଷୁନା ଭାତ ନେଇପାରିବେ, ଅରୁଆ ଭାତ ବି ନେଇପାରିବେ। ଏଇଟା ଆପଣଙ୍କର ହାଫ୍ ରହୁଛି, ଏଇଟା ଆପଣଙ୍କର ଫୁଲ୍ ରହୁଛି ନା? ଏଇଟା ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଫୁଲ୍। ଦେଖିପାରୁଥିବେ ଆଟ୍ ଏ ଟାଇମ୍ ତାଙ୍କର କେତେ ଭିଡ଼ ଲାଗୁଛି। ଜଷ୍ଟ ହୋଟେଲ ମାନେ ମିଲ୍ ଷ୍ଟାର୍ଟିଂ ହେଇଛି, ଏତିକି ଭିଡ଼ ଦେଖିପାରୁଥିବେ ରୋଡ଼ ସାଇଡ଼୍ରୁ। ଆପଣ ଜାଣିପାରୁଥିବେ ତାଙ୍କର କ୍ରେଜ୍ କେମିତି। ଆଗରୁ ଆମର କିଶୋର ଭାଇ ହୋଟେଲର ଭିଡ଼ିଓ ଦେଖିଥିଲେ, ଆଉ ଏବେ ଜୟା ହୋଟେଲର ଭିଡ଼ିଓ ଦେଖନ୍ତୁ କେମିତି କ୍ରେଜ୍ ରହୁଛି ଏଠି ତାଙ୍କର। ଜୟା ହୋଟେଲରେ ମଟନ୍ ମିଲ୍ ଖାଉଛନ୍ତି, କ'ଣ କେମିତି ଟେଷ୍ଟ ରହୁଛି? ପ୍ରିପାରେସନ ଭଲ ରହୁଛି ଆଉ ସର୍ଭିସଟା ବି ବହୁତ ବଢ଼ିଆ, ଭେରି ଗୁଡ୍। ମଟନ୍ କ'ଣ କେମିତି ଟେଷ୍ଟ ରହୁଛି? ଚାରି ପାଞ୍ଚ ପିସ୍ ଦେଉଛନ୍ତି। 160 କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ଅଛି ତ? କେବେଠୁ ଖାଇଲେଣି? ତିନି ବର୍ଷ ଆଉ କେଉଁ ଆଡ଼େ ନାହିଁ। ଯେତେବେଳେ ଏପଟେ ପୁରୀକି ଗମନ କଲୁ ସେତେବେଳେ ଜୟା ଢାବାରେ ଖାଇକି ଯିବୁ। ପୁରୀ ଯେତେବେଳେ ଯାଉଛନ୍ତି ଆପଣ ପୁରୀ କିମ୍ବା ପିପିଲି ଆସିଲେ ସାତସଙ୍ଗ ଯେତେବେଳେ ଆସିଲା କମ୍ପାନୀରେ ସର୍ଭିସ୍ କରୁ, ଯେତେବେଳେ ଆସିଲେ ଏପଟେ ଆସିଲା କମ୍ପଲସରି ଖାଇକି ଯିବୁ। ଆଉ କେଉଁଠି କେଉଁ ଜାଗା ଯାଉ? ମଟନ୍ ମିଲ୍ ସହିତ ସେ ତାଙ୍କର କ'ଣ ଆଳୁ ଭର୍ତ୍ତା ଦେଉଛନ୍ତି? ଆଳୁ ଭର୍ତ୍ତା ଦେଉଛନ୍ତି ଆଉ ପୁରୀ ଗଲା ଭିତରେ ଆଉ କୌଣସି ହୋଟେଲରେ ଖାଆନ୍ତିନି ଭାଇ? ଜୟା ହୋଟେଲରେ ଖାଇକି ଯାଆନ୍ତି, 15 କିଲୋମିଟର ଦୂରରେ ଥିଲେ ବି ଆସିକି ଏଇ ଜାଗାରେ ଖାଇକି। ଦେଖିପାରୁଥିବେ ଲୋକଙ୍କର ଏଠି ଭିଡ଼ ଏମିତି ଅଛି, ମାନେ ଜଣେ ଉଠିଲେ ଜଣେ ଖାଇବା ପାଇଁ ବସିଛନ୍ତି, ମାନେ ତାଙ୍କ ପାଖରେ ଅପେକ୍ଷା କରି ରହୁଛନ୍ତି। ମାନେ ଏଠି ଖାଇବାର ଜୟା ହୋଟେଲର ଖାଇବାରେ ଏତେ କ୍ରେଜ୍ ରହୁଛି ଦେଖ। ଦେଢ଼ ବର୍ଷ ହେଲାଣି ଖାଉଛନ୍ତି ଏଠି ଆଜ୍ଞା। ଭଲ ରୋଷେଇ, ଭଲ ସବୁ ଭଲ, ଆମର ଟିକେ ଶାନ୍ତି ଲାଗୁଛି। ମଟନ୍ଟା ସବୁଠୁ ବେଷ୍ଟ ମଟନ୍ ବେଷ୍ଟ ମଟନ୍ ହେଉଛି ବେଷ୍ଟ ମଟନ୍
କ୍ୱାଣ୍ଟିଟି କ୍ୱାଲିଟି 160 ଟଙ୍କା ସବୁ ସବୁ ଓକେ ପୁରା ଡନ୍ ଡନ୍ ଆପଣ ମାନେ ଏଇଠି ପାଖରେ ନା କେତେ କେତେ ଦୂର କଟକରୁ ଖାଇବା ପାଇଁ ଆସୁଛନ୍ତି ଖାଇବା ପାଇଁ କେବଳ ଆମେ ଏଠି ଖାଇବା ପାଇଁ ଆଉ ମାନେ ଏମିତି କ୍ୱାଲିଟି ରହୁଛି ଜୟା ହୋଟେଲରେ ଆପଣ ଆସୁଛନ୍ତି କଟକରୁ ଖାଇବା ପାଇଁ ବାରମ୍ବାର ଟେଷ୍ଟ କ'ଣ କେମିତି ରୁହେ ଇଏ ଖାସି ମାଂସ ରହୁଛି ତ ଖାସି ମାଂସ ଯାହା ଖାଉଛି ରୋଷେଇଟା ତ ପୁରା ବେଷ୍ଟ ଅଛି ଆଉ ରୋଷେଇଟା ପୁରା ବେଷ୍ଟ ହେଲା ତାପରେ ପିସ୍ ତାଙ୍କ କ୍ୱାଣ୍ଟିଟି ବହୁତ ବଡ଼ ବଢ଼ିଆ କ୍ୱାଲିଟିର ରହୁଛି ନା କ୍ୱାଲିଟି ଭଲ ରହୁଛି ଆଉ ଭଲ ରହୁଛି କେତେ 5-26 ଟଙ୍କା ପାଇଁ ଦେଉଛନ୍ତି ଠିକ୍ ଅଛି ଯାହା ମାଗିଲେ ଭଲ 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 ମନ୍ଦ ଭାଇ ଏଠି ମଟନ୍ ଟେଷ୍ଟ କଲେଣି କ'ଣ କେମିତି ରହୁଛି ମଟନ୍ ଗ୍ରେଭି ବହୁତ ଟେଷ୍ଟି ଲାଗୁଛି ମଟନ୍ ଦେଉଛନ୍ତି ତା ସହିତ ଆଳୁ ଚୋଖା ଦେଉଛନ୍ତି ପିଆଜ ବି ଦେଉଛନ୍ତି ବହୁତ ଟେଷ୍ଟି ଅଛି ପ୍ରାଇସ୍ ବି ରଖୁଛନ୍ତି 160 ଯେହେତୁ ରଖିଛନ୍ତି ଘରଟା ଆପଣଙ୍କର ଏଇ ପାଖରେ ଯାଜପୁର ଘର ଆମେ ଯେବେ ବି ପୁରୀ ଆସୁ ଏଇ ହୋଟେଲ୍ ହିଁ ଖାଇକି ଯାଉ ଯେବେ ବି ଆସୁଛନ୍ତି ଏଇ ହୋଟେଲ୍ କ'ଣ କେମିତି ଟେଷ୍ଟ କଲେଣି ମଟନ୍ ଟେଷ୍ଟ ତ ବହୁତ ବଢ଼ିଆ ହେଇଛି ବଢ଼ିଆ ଅଛି ସମସ୍ତେ ଆସି ଥରେ ଥରେ ଟେଷ୍ଟ କରି ଦେଖନ୍ତି କେତେ ହେଇଛି ତା'ପରେ କ୍ୱାଲିଟି କ୍ୱାଣ୍ଟିଟି କ'ଣ ରହୁଛି କ୍ୱାଲିଟି କ୍ୱାଣ୍ଟିଟି ମଟନ୍ର ପୁରା ଟେଷ୍ଟ ମାନେ କ୍ୱାଲିଟି ରହୁଛି ଟେଷ୍ଟ କଲେଣି ଖାସି ମାଂସ ରହୁଛି ତ ଆପଣ ଯାଜପୁରରୁ ଆସିଛନ୍ତି ଆପଣ ମାନେ କ'ଣ ଶୁଣିକି ଆସିଛନ୍ତି ନା କ'ଣ କେମିତି ଆଜ୍ଞା ଯେହେତୁ ଆଜି ବି ସେମିତି ଇଚ୍ଛା ହେଲା କି ଏଠି ଖାଇବା ପାଇଁ ଜୟଡ଼ ହେବାରେ ସେଇଥିପାଇଁ କାଲି ବି ଏଠି ଖାଇବା ପାଇଁ ବହୁତ ଟେଷ୍ଟି ଅଛି ଟେଷ୍ଟ ଅଛି ନା ବହୁତ ଟେଷ୍ଟି ଅଛି ଖାଇବା ସରିଲାଣି ଖାଇବା ସରିଆସିଲା ସରିଆ ସରିଲାଣି କିନ୍ତୁ ଏଇ ଗୋଟେ ଜିନିଷ ପ୍ରୋବ୍ଲେମ୍ ଏଠି କ'ଣ କି ମାନେ ତାଙ୍କର ଏତେ ମାନେ ଲୋକଙ୍କର ଏତେ ମାନେ ଆକ୍ସେପ୍ଟ କରୁଛନ୍ତି ଏଇ ହୋଟେଲ ପ୍ରତି ସେମାନେ ଏଠି ବହୁତ ସମୟ ଧରି ୱେଟ୍ କରୁଛନ୍ତି ଏଇ ଦେଖନ୍ତୁ ମାମାଙ୍କୁ ଦେଖିଲ କ'ଣ ସାଇଡ଼୍ରେ ଏଇ ଖାଇଲାନି ଯାଇକରି ବହୁତ ସମୟ ଲାଗି ହେଲେ ଖାଇସାରିଲା ପରେ ସେମାନେ ବସିଲେ ମାନେ ଗୋଟେ ସିଟ୍ ପାଇବା ପାଇଁ ଗୋଟେ ଲୋକ ପାଖରେ ଲୋକ ଠିଆ ହେଇଛି ସିଏ ଉଠିଲେ ଗୋଟେ ସିଟ୍ ପାଇବା ପାଇଁ ଜଣଙ୍କ ପଛରେ ଜଣେ ଠିଆ ହେବାକୁ 22-23 ବର୍ଷର ହୋଟେଲ ବାପା କରିଥିଲେ ମାନେ ଏଇଠି ହୋଟେଲ ମୂଳରୁ ଅଛି ନା ଆଉ ଆଜ୍ଞା 22-23 ବର୍ଷ ଆଉ ମଟନ୍ ମିଲ୍ କେତେଟା ବେଳରୁ ଷ୍ଟାର୍ଟ କରିଦେଉଛନ୍ତି 11:30 ଭିତରେ କେତେବେଳେ ପନ୍ଦେ ଚାଲୁଛି 3:30 ପନ୍ଦେ ଚାଲୁଛି ଆଉ ନାଇଟ୍ ଟାଇମ୍ ରହୁଛି ଖୋଲା ରହୁଛି ନା ନାଇଟ୍ ଟାଇମ୍ ଅଫ୍ ରହୁଛି ନାଇଟ୍ ଟାଇମ୍ ଅଫ୍ ରହୁଛି ଆଉ ମଟନ୍ ସବୁ ଡେରେ ମିଳୁଛି ନା ଆଉ ଖୋଲା ମଟନ୍ ସବୁ ଡେ ସୋମବାର ପନ୍ଦେ ବି ସୋମବାର ବି ଖୋଲା ରହୁଛି ସୋମବାର ବି ମଟନ୍ ମିଳୁଛି ସଂକ୍ରାନ୍ତିଟା ଆପଣଙ୍କର ବନ୍ଦ ରହୁଛି କେବେ ଆଉ କୌଣସି ଡେ ଅଫ୍ ସେମିତି କିଛି ରହୁଛି କି କୌଣସି ପର୍ବପର୍ବାଣି ହେଲେ ଆପଣଙ୍କର ବନ୍ଦ ରହୁଛି ଏ ଗୋଟେ ବାରିରେ କେତେ ପାଖାପାଖି ଯାଉଛି ପର୍ ଡେ 90 କିଲେ କ୍ୱିଣ୍ଟାଲ ପାଖାପାଖି ଯାଉଛି ଆପଣଙ୍କର ମଟନ୍ ଆଉ ମଟନ୍ ପ୍ରାଇସ୍ କେତେ ରଖିଛନ୍ତି ମିଲ୍ର ପ୍ରାଇସ୍ଟି 160 ଟଙ୍କା ମିଲ୍ର ପ୍ରାଇସ୍ ତା ଦେହରେ ଆଇଟମ୍ କ'ଣ ଦେଉଛନ୍ତି ହାତ ମଟନ୍ ଆଳୁ ବରା ତୁମ ସାଙ୍ଗରେ ଆଉ କ'ଣ ଆଇଟମ୍ ରହୁଛି ଆପଣଙ୍କ ଏକ୍ସଟ୍ରା ତା ମିଲ୍ ସବୁ ତା ମିଲ୍ର ପ୍ରାଇସ୍ ଚିକେନ୍ ମିଲ୍ 90 ଟଙ୍କା ଚିକେନ୍ 90 ଟଙ୍କା ରହୁଛି ଭେଜ୍ ମିଲ୍ ରହୁଛି 60 ଟଙ୍କା ଆପଣଙ୍କର କେଉଁ ଲୋକେସନ୍ରେ ଆସୁଛି ସାକ୍ଷୀଗୋପାଳ କଲେଜ ଛକରେ ଆପଣଙ୍କର ଯାଉଛି ଏଇଟା ଜୟା ହୋଟେଲ ଆପଣଙ୍କ ବାପାଙ୍କ ନାଁରେ ହୋଟେଲଟି ଥିଲା ବାପାଙ୍କ ନାଁରେ ଜୟା ହୋଟେଲଟି ଥିଲା ସାକ୍ଷୀଗୋପାଳ କଲେଜ ପାଖରେ ଆଉ ପୁରୀ ଭୁବନେଶ୍ୱର ରୋଡ଼ ଭୁବନେଶ୍ୱରରୁ ଆପଣଙ୍କ ଏଇଟା କେତେ କିଲୋମିଟର ଆସୁଛି 35 କିଲୋମିଟର ପାଖାପାଖି ଆସୁଛି ଭୁବନେଶ୍ୱର ପୁରୀରୁ କେତେ ବାଟ ଆସୁଛି 20 କିଲୋମିଟର ପୁରୀରୁ 20 କିଲୋମିଟର ଭୁବନେଶ୍ୱରରୁ 35 କିଲୋମିଟର ରହୁଛି ଆଉ ଆପଣଙ୍କର ଯେଉଁ ଖାସି ମାଂସ ରହୁଛି ତ ଆଜ୍ଞା ଖାସି ମାଂସ ସକାଳେ ଏଇଠି ଆଣିକି କାଟିବ ସେ ତା'ର ବେପାର ବାହାର ନାହିଁ ଆପଣଙ୍କର ଏଇଠି ଆଣିକି କାଟୁଛନ୍ତି ଯାହା ହେବ ଆପଣ ନେଉଛନ୍ତି ମାନେ ଆପଣ ସାମ୍ନାରେ କାଟୁଛନ୍ତି ଆପଣ ଖାସି ମାଂସ ନେଇକି ଆସୁଛନ୍ତି ଠିକ୍ ଅଛି ଆମେ ଟେଷ୍ଟ କରିବା ବହୁତ ସାରା ତ କମେଣ୍ଟ ଆସୁଥିଲା ଆମେ ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହୁଛି ଆପଣଙ୍କର
ଠିକ୍ ଅଛି। ଦେଖିପାରୁଥିବେ ଆମର ଏଖାଣି ଗୋଟେ କମ୍ପ୍ଲିଟ୍ ରିଲ୍ ଲାଗିଯାଇଛି। ତାଙ୍କର ଦେଖନ୍ତୁ ୟୁନିକ୍ ଷ୍ଟାଇଲ୍ ଆଳୁ ଭର୍ତ୍ତା ଗୋଟେ ରଖିଛନ୍ତି, ମଟନ, ପିଆଜ, ଲେମ୍ବୁ, ଆଉ ଉଷୁନା ଭାତ ଆଉ ଅରୁଆ ଭାତ। ଆମେ ଉଷୁନା ଭାତ ନେଇଛୁ, ଆଉ ଖାଇକି ଟେଷ୍ଟ କରିବା ଆଉ କ'ଣ କେମିତି ଟେଷ୍ଟ ରହୁଛି ଆଉ। ଆଉ ପିସ୍ ତ ଦେଖିପାରୁଥିବେ, ପିସ୍ ପୁରା ଜବରଦସ୍ତ ପିସ୍ ଅଛି। ଆଉ ବାସ୍ନା ବାସ୍ନା ପୁରା ମହକୁଛି, ଆଳୁ ରହୁନି, ଆଉ ଝୋଳଟା ଝୋଳର ଭାତ ଗୋଟେ ଗୋଳେଇ ଖାଇବା ଦେଖିବା କ'ଣ ଟେଷ୍ଟ ରହୁଛି। ଝୋଳର ତ ବାସ୍ନା ବଢ଼ିଆ ଆସୁଛି, ତା ସହିତ ଟେଷ୍ଟ ବି ବଢ଼ିଆ ରହୁଛି। ଆଉ ମଟନ୍ ଟେଷ୍ଟ କରିବା ଦେଖିବା, ଦେଖନ୍ତୁ ମଟନ୍ ପୁରା ଏ କ୍ଲାସ୍ ଜବରଦସ୍ତ ମଟନ୍ ଅଛି। ପାଟିରେ ଲଗେଇବେ ମିଳେଇ ଯାଉଛି ପୁରା ମଟନ୍, ଆଉ ପୁରା ପାଞ୍ଚ ପିସ୍ ପାଖାପାଖି ରହୁଛି 160 ଟଙ୍କାରେ। ଆଳୁ ଭର୍ତ୍ତା, ପିଆଜ, ଲେମ୍ବୁ, ତା ସହିତ ଉଷୁନା ଭାତ, ଅରୁଆ ଭାତ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ଝୋଳ ଆଉ ଚର୍ବି ମାଗିବେ ସେତେ ଥର ଆପଣଙ୍କୁ ଦେବେ, କେବେ ମନା ନାହିଁ। ଆଉ ଆଳୁ ଭର୍ତ୍ତା, ପିଆଜ ନେକ୍ସଟ ଟାଇମ୍ ମାଗିଲେ ଯେତେ ଥର ବି ମିଳିବ ଆପଣଙ୍କୁ। ଆଉ ଝୋଳ ବି ଅନଲିମିଟେଡ଼, ଚର୍ବି ବି ଅନଲିମିଟେଡ଼ ରହୁଛି। ଆଉ 160 ରହୁଛି ଆଙ୍କର ହାଫ୍, 280 ରହୁଛି ଆପଣଙ୍କର ଫୁଲ୍ ପ୍ଲେଟ୍ ଖାଇବା ସବୁ ଜୟା ହୋଟେଲରେ ଖାଇଲେ କ'ଣ କେମିତି ଟେଷ୍ଟ ରହିଲା? ବଢ଼ିଆ ଟେଷ୍ଟ, ବଢ଼ିଆ ରହିଲା। କେବେ ଓଡ଼ିଶାରେ ଯେତିକି ମଟନ୍ ଦୋକାନ ଅଛି ସବୁ ତ ଏଠି ଭଲ ସାଟିସ୍ଫାଏ ଲାଗୁଛି। ସାଟିସ୍ଫାଏ ଲାଗୁଛି ବୋଲି ଆପଣ ଏଠିକି ଆସୁଛନ୍ତି ଖାଇବା ପାଇଁ? କେବେଠୁ ଆସିଲେଣି ଏଠି ଖାଇବା ପାଇଁ? ବର୍ଷେ ହେବ ମଟନ୍ ହୋଟେଲ୍ ଅଛି ଏଠି, ସେଠୁ ଛାଡ଼ିକି ଆସୁଛନ୍ତି। ମାନେ କ'ଣ କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ରହୁଛି ତ? ଥରେ ଖାଇଲେ ତ ଆଉ ଥରେ ଖାଇବାକୁ ଇଚ୍ଛା ହେବ ନିଶ୍ଚିତ। ପଛରେ ଝୋଳ ଚର୍ବି ଦେଉଛନ୍ତି ତ? ଝୋଳ ଅନଲିମିଟେଡ଼, ଝୋଳ ଅନଲିମିଟେଡ଼ ରହୁଛି, ଭାତ ଅନଲିମିଟେଡ଼, ଆଳୁ ଚଟଣି ସବୁ ଅନଲିମିଟେଡ଼। ଘର ଏଇ ପାଖରେ ନା ଦୂରରୁ ଆସିଛନ୍ତି? ଘର ପୁରୀରୁ ଏଠିକି ଆସିଛନ୍ତି ଖାଇବା ପାଇଁ। ମାନେ ଏମିତି ଟେଷ୍ଟ ରହୁଛି ବୋଲି ମନକୁ ଟାଣିବ, କେତେ ଭଲ ଲାଗୁଛି। ଆପଣ ବି ଟେଷ୍ଟ କଲେ ନା? କେମିତି କ'ଣ ଟେଷ୍ଟ ଥିଲା? ବହୁତ ବଢ଼ିଆ ଥିଲା, ମୁଁ ତ ବାବାଙ୍କ ପାଇଁ ପ୍ରାୟ ଆସେ, ଆଉ କ'ଣ ବାବାଙ୍କୁ ତ ବହୁତ ବଢ଼ିଆ ଲାଗେ ମଟନ୍ଟା। ଠିକ୍ ଅଛି, ସେଇଠୁ ତେଣୁ ପୁରୀରୁ ପଳେଇଲେ, ପୁରୀରେ ଏତେ ଗୁଡ଼ାଏ ହୋଟେଲ୍ ଅଛି, କେଉଁଠି ତାଙ୍କୁ ସାଟିସ୍ଫାଏ ଲାଗେନି। ସିଏ ଯାଆନ୍ତି ଏଇଠି ଜୟା ହୋଟେଲ୍ରେ ଖାଇବ, ପୁରା ଶାନ୍ତି। ଆପଣ ବି ଖାଇଲେଣି? ହଁ ମୁଁ ବି ଖାଇ। କେବେଠୁ ଖାଇଲେଣି? ହେଇଗଲାଣି ପ୍ରାୟ 3 ବର୍ଷ ପାଖାପାଖି ହେଇଗଲାଣି ଆମେ ଖାଉଛନ୍ତି। କ'ଣ ତାଙ୍କର କ୍ୱାଲିଟି କ୍ୱାଣ୍ଟିଟି କ'ଣ? କ୍ୱାଲିଟି ବହୁତ ବଢ଼ିଆ ଅଛି, ସର୍ଭିସ୍ ବି ବହୁତ ବଢ଼ିଆ ଅଛି କହିବାକୁ ଗଲେ। ଏତେ ଯେଉଁ ଏତେ ଭିଡ଼ ଭାଡ଼, କିନ୍ତୁ ଆପଣଙ୍କର ସେଇ 12:30 ବେଳକୁ ଆସିଲେ, ମାନେ ଆଜି ତ ପ୍ରବଳ ଭିଡ଼ ହେଇଛି ଦଶହରା ପରଦିନ, ଠିକ୍ ଅଛି, କିନ୍ତୁ 12:30 ବେଳକୁ ଆସିଲେ ଟିକେ ଅଳ୍ପ ଟିକେ ଫାଙ୍କା ଥିବ। ଏବେ ତ ଦେଖିପାରୁଛନ୍ତି କେମିତି ଭିଡ଼ ଅଛି ଆଉ। ଠିକ୍ ଅଛି, ଥ୍ୟାଙ୍କ୍ ୟୁ ଆଜ୍ଞା। ଖାଇବା ତ ସରିଗଲା, ମଟନ୍ ଟେଷ୍ଟ ପୁରା ଜବରଦସ୍ତ, ପୁରା ବୋବାଲ ଥିଲା। ଆଉ ଗୋଟେ ସିଟ୍ ପାଇଁ ଆପଣଙ୍କୁ ଦେଖିଥିବେ ଯେ ଭିଡ଼ିଓରେ, ଗୋଟେ ସିଟ୍ ପାଇଁ ଗୋଟେ ତା ପଛରେ ଜଣେ ଲୋକ ଠିଆ ହେଇଛି, ସେ ଉଠିଲେ ବସିବ, ସେ ଖାଇବ। ମାନେ ମଟନ୍ ଫ୍ରେଜ୍ ଏମିତି ରହୁଛି ଯେ ଏଠି ମାନେ ତାଙ୍କର କହିବା କଥା, ଆମେ ବି ବାଇଡ଼ ନେଲୁ ବହୁତ ଲୋକଙ୍କୁ, ଯେ ମଟନ୍ ଏମିତି ଟେଷ୍ଟ ରହୁଛି ଯେ ତାଙ୍କର ଏଇଠି ହିଁ ସେ କହିବା କଥା ଯେ ଏଇଠି ହିଁ ସେ ମଟନ୍ କରୁଛନ୍ତି। ମାନେ ମଟନ୍ ଏଇଠି କାଟୁଛନ୍ତି, ଏଇଠି ହିଁ ସେ ରୋଷେଇ କରୁଛନ୍ତି। ଆଉ ମଟନ୍ ପରଟେ କୁଇଣ୍ଟାଲ୍ ପାଖାପାଖି ଯାଉଛି। ଆଉ ଆପଣ ବି ଆସନ୍ତୁ ଥରେ ଟେଷ୍ଟ କରନ୍ତୁ, କହିବେ ପୁରା ଏଠି ଦେଖିପାରୁଛୁ ପୁରା ଭିଡ଼, ଏପର୍ଯ୍ୟନ୍ତ ବି ସରିନି ତାଙ୍କର ଭିଡ଼ ସରିନି। ମାନେ ଏମିତି କ୍ରେଜ୍ ରହୁଛି। ମଟନ୍ ଗୋଟେ ହାଫ୍ ପ୍ଲେଟ୍ ରହୁଛି ଆପଣଙ୍କର 160 ଟଙ୍କା, 160 ଟଙ୍କାରେ 4-5 ପିସ୍ ମଟନ୍ ରହିବ, ମିଡ଼ିୟମ୍ ସାଇଜ୍ ରହୁଛି ମଟନ୍, ଆଉ ଝୋଳର ଗ୍ରେଭି, ଆଉ ଝୋଳ ପତଳା ଝୋଳ ଥିବା ସହିତ ମଟନ୍ ଝୋଳଟା, ଆଉ ଆଳୁ ନଥିଲା, ମେନ୍ କଥା ଆଳୁ ନଥିଲା, କିନ୍ତୁ ଆଳୁ ଆଳୁ ଭର୍ତ୍ତାରେ ତାଙ୍କର ଆଳୁ ସହିତ ବି ଆପଣ ମିଶେଇକି ଖାଇଦେବେ, କିଛି ନାହିଁ ୟୁଜ୍ କରିଦେବେ। ଆଉ ପିଆଜ ଚର୍ବି ଯେତେ ଥର ମାଗିବେ ମିଳିବ, ପିଆଜ ବି ଆଳୁ ଭର୍ତ୍ତା ବି ମିଳିବ, ଆଉ ତାଙ୍କ ବିହେଭିୟର୍ ବି ବହୁତ ଭଲ ରହୁଛି। ଆପଣ ଆସନ୍ତୁ ଥରେ ଜୟା ହୋଟେଲ୍ ଟେଷ୍ଟ କରନ୍ତୁ, ଆମେ କହୁନୁ, ଆଉ ଆସିବେ ଆପଣ ଦେଖିବେ। ଯଦି ଆପଣ ଆସୁଛନ୍ତି 11:00 ପଳେଇ ଆସିବେ, ନହେଲେ ଏଠି ଆପଣଙ୍କ 12:30 ଗୋଟେ ହେଲା ବେଳକୁ ଆପଣ ଗୋଟେ ସିଟ୍ ପାଇବା ବହୁତ କଷ୍ଟକର ହୋଇଯିବ, କାରଣ ଏତେ ମଟନ୍ ପାଇଁ ଏଠି ରସ୍ ରହୁଛି। ଆଉ ଆପଣ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ। ଆଉ ଭିଡ଼ିଓରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଆଉ ଗୋଟେ ଭଲ କମେଣ୍ଟ ଦେବେ। ଆଉ ଆପଣ ବି କହିପାରିବେ କେବେ ଏଠି ଜୟା ହୋଟେଲ୍ରେ ଖାଇଛନ୍ତି, ତାଙ୍କର କ'ଣ କେମିତି ଟେଷ୍ଟ ହୁଏ, ଭଲ ରୁହେ କି ନାହିଁ। ଆମେ ବାଇଟ୍ ବି ବହୁତ ଲୋକଙ୍କୁ ନେଲୁ, ବହୁତ ସାରା ଲୋକ କହୁଛନ୍ତି, ଆମେ ବହୁତ ସମୟ ୱେଟ୍ କରିକି ରହୁଛୁ କେବଳ ମଟନ୍ ଖାଇବା ପାଇଁ ଏଠି। ଆଉ ରହୁଛୁ, ବାଏ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।